ଆଜି ସକାଳ 7:15 ହେଲାଣି, ଏ ଯାଏଁ ମୋ ସ୍ୱାମୀଙ୍କୁ ବିଲକୁଲ ଦେଖା ଦର୍ଶନ ନାହିଁ। ମୁଁ ତାଙ୍କୁ ଦେଖିନି, ଭେଟିନି, ସେ ମୋତେ କଲ୍ କରିନାହାନ୍ତି, କହିନାହାନ୍ତି, ବିଲକୁଲ ବି ସେ ମୋ ପାଖକୁ ଆସିନାହାନ୍ତି। ମୁଁ ଏଠି ଏକଲା ହିଁ ଅଛି, ମୋ ପାଖେ ପଇସା ନାହିଁ, କିଛି ନାହିଁ। ମୁଁ ଜାଣିନି ସେ କେଉଁଠି ଅଛନ୍ତି। କାଲି ଯେତେବେଳେ ମୁଁ ସନ୍ଧ୍ୟାବେଳେ କାନ୍ଦି କାନ୍ଦି ସବୁ ମିଡ଼ିଆରେ କହୁଥିଲି କି ମୋ ସ୍ୱାମୀ ଫେରାର ଅଛନ୍ତି, ଏଇଥିପାଇଁ କହୁଥିଲି, ଯଦି ସେ ଘର ଖୋଜିବା ପାଇଁ ଯାଇଛନ୍ତି, ଯଦି ତାଙ୍କ ଦେହ ଖରାପ ଅଛି, ପୋଲିସଙ୍କ ଉପସ୍ଥିତିରେ ସେ ଧାଇଁ ଧାଇଁ ଯାଇକିରି ସ୍କୁଟିରେ ବସିକି ସେ ଯେଉଁ ଗଲେ, ପୋଲିସ ତାଙ୍କ ପଛରେ ଗୋଡ଼ଉଥିଲେ, ସେମିତି କ'ଣ ଘର ଦେଖିବା ପାଇଁ ଯାଆନ୍ତି କି? ସେମିତି କ'ଣ ମେଡ଼ିକାଲକୁ ଦେହ ଖରାପ ଥିଲେ ଧାଇଁ ଧାଇଁକି ଯାଇକି ସ୍କୁଟିରେ ବସି ପୋଲିସ ସାର୍ ସାର୍ ଡାକୁଥିଲେ ବି କ'ଣ ପଳେଇବା ନିହାତି ଦରକାର ଥିଲା? ଯଦି ସେ ଗଲେ, ତାଙ୍କୁ ଯେତେବେଳେ ଦାୟିତ୍ୱ ଦିଆହେଇଛି ମୋର ଯେ ତୁମେ ତପସ୍ୱିନୀଙ୍କ, ତୁମ ସ୍ତ୍ରୀଙ୍କର ସବୁ ଦାୟିତ୍ୱ ବୁଝିବ, ତାହେଲେ ସେ ଆଜି ପର୍ଯ୍ୟନ୍ତ ବି ମୋର କୌଣସି ଦାୟିତ୍ୱ ବୁଝିନାହାନ୍ତି। ମୁଁ ଖାଇଲି କି ମଲି କି ରହିଲି କି କ'ଣ କରୁଛି, ସେଠି ଅଛି କି ପଳେଇଲି, କୌଣସି ବି ଦାୟିତ୍ୱ ବୁଝିନାହାନ୍ତି। ଆମର ଯେଉଁ ଓକିଲ ସାର୍ କହୁଥିଲେ, ବେହେରା ସାର୍ ଯେଉଁ କହୁଥିଲେ କି ସେ ତାଙ୍କ କର୍ତ୍ତବ୍ୟରୁ ବିଲକୁଲ ବି ବାହାରି ନାହାନ୍ତି, ସେ ହସ୍ପିଟାଲରେ ଅଛନ୍ତି। ହସ୍ପିଟାଲ ଆଡ଼ମିଟ୍ରେ ତ ନାହାନ୍ତି। ଯଦି ହସ୍ପିଟାଲ ଆଡ଼ମିଟ୍ରେ ଅଛନ୍ତି, ମୋତେ ଫୋନ୍ କରି କାହିଁକି ଜଣେଇଲେନି? ମୁଁ ତାଙ୍କ ସ୍ତ୍ରୀ, ମୋତେ ତାଙ୍କ ପାଖକୁ ଯିବା ପାଇଁ ନିହାତି ଭାବେ ଦରକାର, କର୍ତ୍ତବ୍ୟ ଏଇଟା ମୋର। କିନ୍ତୁ ସେ ମୋତେ ବିଲକୁଲ ବି କହିନାହାନ୍ତି। ସୁମିତ ସାହୁ ନିଜେ କହିଛନ୍ତି କି ଯେ ମୋ ଦେହ ଖରାପ ଅଛି ଆଉ ମୁଁ ସେଥିପାଇଁ ବାଲିସିରା ପଳେଇଛି। ଏଇ ପର୍ଯ୍ୟନ୍ତ ବି ମୋତେ କୌଣସି ପ୍ରକାର ଖବର ଆସିନି ଯେ ତାଙ୍କ ଦେହ ଖରାପ ଅଛି ଆଉ ସେ ବାଲେଶ୍ୱରରେ ଅଛନ୍ତି। ଯଦି ତାଙ୍କ ବାଲେଶ୍ୱରରେ ଅଛନ୍ତି, ଦେହ ଖରାପ ଅଛି ବୋଲି କହୁଛନ୍ତି, ମୋତେ କାହିଁକି ଫୋନ୍ କରି ଜଣେଇନାହାନ୍ତି? ଏବେ ସବୁ କର୍ତ୍ତବ୍ୟ ମୋର ତାଙ୍କ ହାତରେ। ଯଦି ମୋର କିଛି ହେଇଯାଏ, ସେଥିପାଇଁ ଦାୟୀ ତାଙ୍କେ ରହିବେ। ତ ସେ କାହିଁକି କର୍ତ୍ତବ୍ୟରୁ ଭଙ୍ଗ ନେଉଛନ୍ତି? ଏଇଟା ପୁରାପୁରି ଭାବେ ମିଛ। ମୁଁ ଏତିକି କହିବା ପାଇଁ ଚାହିଁବି, ଯଦି ଜଣେ ଘର ଖୋଜିବା ପାଇଁ ଯାଏ, ଯଦି ଜଣଙ୍କର ଦେହ ଖରାପ ହୁଏ, ସେ ଇନଫର୍ମ କରିଥାନ୍ତେ। ସେ ଇନଫର୍ମ କରିଥାନ୍ତେ ଯେ ଆଜ୍ଞା, ମୋ ଦେହ ଖରାପ ଅଛି, ମୋତେ ନେଇକି ଯାଆନ୍ତୁ ହସ୍ପିଟାଲ। ତାପରେ ଆଉ ଗୋଟେ କଥା, ଯେଉଁଦିନ ମୋ ଦେହ ଖରାପ ଥିଲା, ଯେଉଁଦିନ ମୁଁ ବାଲିସିରା, ମୋତେ ଆଇଆଇସି ପଠାଇ ଦେଇଥିଲେ ଦେହ ଖରାପ ପାଇଁ ବୋଲି, ଯେ ହଁ, ହଜବେଣ୍ଡ ସେଠି ରହୁଛନ୍ତି, ସେଠିକି ନେଇକି ଯାଅ, ମୁଁ ଯେଉଁଦିନ ଯାଇଥିଲି, ସେଦିନ ମୋତେ ପଚାରିଥିଲେ କ'ଣ କି ଆସ୍କା କ'ଣ ପାଖରେ ନାହିଁ କି, ସିଏଚସି କାହିଁକି ଆସିଲ? ତାହେଲେ ମୁଁ ଏବେ ଗୋଟେ କୋଶ୍ଚିନ୍ ପଚାରିବି ସୁମିତକୁ, ଆସ୍କା କ'ଣ ପାଖରେ ନଥିଲେ କି? କାହିଁକି ସେ ସିଏଚସି ଗଲେ? ଯଦି ବା ଗଲେ, ମୋତେ ଜଣେଇଲେନି କାହିଁକି ସିଏଚସି ଯାଇକି? ଏବେ ପୁରା ବହୁତ ଘଣ୍ଟା, 12 ଘଣ୍ଟା ହେବାକୁ ଯାଉଛି, 12 ଘଣ୍ଟା ହେଇ ସାରିଲାଣି ଅଲରେଡ଼ି, 24 ଘଣ୍ଟା ହେବା ପାଇଁ ଯାଉଛି। ସେ କାହିଁକି ମୋତେ ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି? ଯେତେବେଳେ ମୁଁ ମିଡ଼ିଆରେ କାନ୍ଦି କାନ୍ଦି କହିଲି, ତାଙ୍କ ଓକିଲ ଆସିକି ପରାମର୍ଶ ମୋତେ ଦେଉଛନ୍ତି କି ନାଇଁ, ସେ ଘର